हेलो पिला माने, आज आम पढ़वा समन्वित तृणक परिचालना। पूर्व आम पढ़ी चारि प्रकार नियंत्रण पद्धति अच्छे तृणक को दमन करने। आज गोटे नुआ जिनस पढ़वा सेटा हला समन्वित तृणक परिचालना। तार अर्थ कौन सी गोटे पद्धति अवलंबन कर फसल क्षेत्र तृणक नियंत्रण करने कष्टकर और व्यय बहुल होता है। कष्टकर आम गोटे नियंत्रण पद्धति जदि अपणवा तेल आमको कष्टकर हो पाए तृणकर संख्या को नियंत्रण में आने पर। तेणु बिलरे जपरी तृणक आक्रमण कम हुए से आगर कहुवा तृणक निरोधी पंथा को अवलंबन करने उचित। यह बाद तृणक नियंत्रण पर केवल तृणकमारी उपर निर्भर कर नकरी कर्षण पद्धति यांत्रिक पद्धति और रासायनिक पद्धति को समन्वित करी व्यवहार करने उचित। तमाने आमे को कौन सी गोटे पद्धति को कौन सी गोटे पद्धति को एकाटिया व्यवहार न करी चारिटा जाक पद्धति को मिश्रण करके समन्वित करके व्यवहार करने। ए प्रकार नियंत्रण को समन्वित तृणक नियंत्रण कहुए। पाने आम कर्षण पद्धति क्या कहुए जानी एवं आम जाना कर्षण पद्धति तले के प्रकार कार्य रही जोटा तृणकर संख्या को कमेबारे आम को साहय कर। प्रथम है आवश्यक गच्छ संख्या एवं सतेज चारा। एथर आम कौन बुझा ना आम जदि आवश्यक गच्छ संख्या आम जमीर आम जी एरिया अच्छी जमीर जी एरिया अच्छी बिलर जी एरिया अच्छी क्यारी अनुसार जी गच्छ दरकार से गच्छ लगवा ओ सतेज चारा लगवा मान चार क्वालिटी बहुत भल थी तो से क्वालिटी चारा लगे आमर गच्छ मान हृष्टपुष्ट हो बढ़ तो हृष्टपुष्ट हो बढ़ले से जो जगह गच्छर गच्छ मधे जो फांका जगह थाए से जगार तृणक बढ़ी थाए तो से जगह जदि घोड़े हो रि से खाली जगह मटी सूर्यलोक पड़ब ना तो से खाली जगह तृणक आ बढ़ना तो से जहाँफल तृणक फसल सह प्रतिजोगित पछाई जाए। सेकेंड है आमर फसल उद्दीपक व्यवहार। उद्दीपक माने कौन ना एटा को आम इंग्लीश रे आमेंडमेंट कही था सॉइल आमेंडमेंट है। तो आम एमती किसीटा जिनसर व्यवहार करवा जोटा आमर मटीर परिस्थिति को उन्नत कर मटीर क्वालिटी को बढ़ाइब। तृणक फसल प्रतिजोगित फसल तृणकर जी क्षति कै तृणक तृणक फसल ताठारू अधिक क्षति करें जाचे। तो किसी प्रकार जिनस जपरी चून प्रयोग द्वारा मृत्तिकार अम्लत्व दूर करवा खत और सक्षम सार प्रयोग करी बालिया माटीर उर्वरता वर्धित करवा फसल फल फसल अमल उपर यार सुप्रभाव पड़ी थाए। आउ किटा उदाहरण उद्दीपक अच्छी गोटे अच्छी आम चून चून जो कहे से आम तुम्हें पढ़ी थो कैल्शियम अक्साइड पड़ी थो कैल्शियम अक्साइड है चून से ही चून को आमर अम्लत्व माने एसिडिक सॉइल रे सेटा को आम व्यवहार करी तार न्यूट्रल करे आम न्यूट्रल पड़ीचे केमिस्ट्री न्यूट्रल पड़ीचे तो आम आम मटी को न्यूट्रल करवा अम्लत्व दूर करवा खत सार विषय जाने सक्षम सार तापर है। आउ गोटे जिनस अच्छे जिप्सम जिप्सम उद्दीपक भाव व्यवहार कराए जोटा कि आमर फसल फसल अमल सुप्रभाव पड़े सुप्रभाव पड़ी थाए। यही सब उद्दीपक उदाहरण देख ये चून चूनर गुंड ये चून पथर आउ एटा है आमर जिप्सम तापर है फार्म मैन्योर जमी खत यही सब उद्दीपक उदाहरण। उपयुक्त बुणवा पद्धति आमे देखीजे धान बिलरे कौन थाए ना माटी उड़ा संत संत कना थाए माटी माटी उपरे पानी जमिकी रही थाए कादुआ होइकी रही थाए ऊपर तल होइकी रही थाए बिलटा समतल न थाए। तेणु सेठी आमे धान बिलरे कौन पाई पानी रखी था पानी जमी जमिकी कौन पाई रही थाए कारण ना सेथरे तृणकर संख्या नियंत्रण हो पार जदि पानी जमिक रहा बिलरे तेब तृणक नियंत्रण रही पार। आउ गोटे क्वेश्चन ये आसब खाली धान बिलरे कहीं पानी जमिक रखा रखा हुए आउ कौ जमि नुह कारण धान रही धान गचर ही से प्रकार क्वालिटी अच्छी जी पा जमी अवस्था को सही पार
ତାର ପତ୍ରରେ ଏହି ପ୍ରକାର ଅଛି, ସେଲ୍ ଅଛି ଯେଉଁଟା ସେ ନିଶ୍ୱାସ ନେଇପାରିବ। ତାର ମୂଳ ଭାଗରେ ଯଦି ପାଣି ରହିଥାଏ ମଧ୍ୟ ସିଏ ଏରେନ୍ କାଇମା ବୋଲି ଗୋଟେ ଅଛି ତାର ପତ୍ରରେ ଗୋଟେ ଜିନିଷ। ସେ ଏରେନ୍ କାଇମା ଧାନକୁ, ଧାନ ଗଛକୁ ତାର ମୂଳରେ ପାଣି ଜମିକି ଥିଲେ ମଧ୍ୟ ତାକୁ ସାହାଯ୍ୟ କରିଥାଏ ନିଶ୍ୱାସ ନେବାରେ ଆଉ ଖାଦ୍ୟ ପ୍ରସ୍ତୁତ କରିବାରେ। କିନ୍ତୁ ଅଲଗା ଗଛରେ, ଅଲଗା ଗଛରେ ଗହମ ଗଛ ହେଲା କିମ୍ବା ଡାଲି ଗଛ ହେଲା, ସେ ପ୍ରକାର ପରିସ୍ଥିତି ସେମାନେ ସହିପାରିବେ ନାହିଁ ଓ ଗଛ ମରିଯାଇପାରେ। ତ କେବଳ ଧାନ ଗଛରେ ହିଁ ଏହି ପ୍ରକାର ପରିସ୍ଥିତି ଆମେ ଗଠନ କରିପାରିବା। ତ ଏଠି କ'ଣ ଲେଖା ହେଇଛି, ମୃତ୍ତିକାର ଉପରେ ଉପରି ଭାଗ ଆବଡ଼ା ଖାବଡ଼ା ଏବଂ ସୂକ୍ଷ୍ମ ରହିଲେ ଅନାବନା ଘାସ ଡେରିରେ ଉଠେ, ଡେରିରେ ଉଠେ, ବୁଝିପାରିଲ। ଯଦି ମାଟି ସମତଳ ରହିବ ନାହିଁ ତାହେଲେ ଘାସ, ଘାସ ଗୁଡ଼ା ଦେଖିଥିବ ଗୋଟେ ସମତଳ ଜମିରେ ହିଁ ଭଲକିନା ତା'ର ସଂଖ୍ୟା ବଢ଼ି ବଢ଼ି ଚାଲେ, କିନ୍ତୁ ଯଦି ଆବଡ଼ା ଖାବଡ଼ା ରହିବ ଘାସ ଭଲସେ ବଢ଼ିପାରିବ ନାହିଁ। ତେଣୁ ମାଟି କାଦୁଅ କରି ତଳି ରୋଇଲେ ଏବଂ ଗ୍ରୀଷ୍ମ ଋତୁରେ ସିଆରରେ ବୁଣି ସିଆରିରେ ପାଣି ମଡ଼ାଇଲେ ଫସଲ ତୃଣଙ୍କ ଠାରୁ ସୁବିଧା ଭାବରେ ବଢ଼ିଥାଏ। ତ ସିଆର ଜଳସେଚନ ଆମେ ଜାଣିଥିଲେ, ତ ସିଆରରେ ବୁଣି ଏବଂ ସିଆରିରେ ପାଣି ମଡ଼ାଇଲେ, ବୁଝିପାରିଲ, ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ ଋତୁରେ ସିଆରରେ ବୁଣି ସିଆରରେ ପାଣି ମଡ଼ାଇ ଓ ଯେତେବେଳେ ଆମେ ତଳି ରୋଇବା ସେତେବେଳେ ମାଟି କାଦୁଆ କରିକି ରୋଇବା। ଏବେ ବୁଝିପାରିଲ ଏ ଜିନିଷ। ତାପରେ ଚାରି ହେଲା ଉପଯୁକ୍ତ ସମୟରେ ବୁଣିବା। ଯେଉଁ ସମୟରେ ଆମର ଫସଲ ବୁଣିବାର ଅଛି, ଧର ଆମକୁ ଗୋଟେ ଫସଲ ଅକ୍ଟୋବର ମାସ, ନଭେମ୍ବର ମାସରେ ଆମକୁ ତଳି ରୋଇବାର ଅଛି, କିନ୍ତୁ ସେଇଟା ହେଲା ସେ ସମୟରେ ଆମକୁ ତୃଣକର ସଂଖ୍ୟା ବି ଆସିଯାଇପାରେ। ଆମେ ଯଦି ଜାଣିଛେ ସେ ଫସଲ ବିଷୟରେ ଓ ସେ ଏରିଆରେ କେଉଁ ପ୍ରକାର ତୃଣକ ବଢ଼ୁଛି, ତ ସେଥି ସେହି ହିସାବରେ ଆମେ କ'ଣ କରିବା, ସେ ପ୍ରତିଯୋଗିତାକୁ ରକ୍ଷା କରି, ରକ୍ଷା ମାନେ ପ୍ରତିଯୋଗିତା ଠାରୁ ରକ୍ଷା କରାଯାଇପାରିବ କେମିତି, କାହିଁକିନା ଋତୁକାଳୀନ ତୃଣକମାନଙ୍କୁ ଦମନ କରିବା। ଆମେ ଟିକେ ଫସଲକୁ ଆଗୁଆ ବା ପଛୁଆ ବୁଣି ତୃଣଙ୍କ ସହ ପ୍ରତିଯୋଗିତା ଠାରୁ ରକ୍ଷା ପାଇପାରିବେ। ତାପରେ ଫସଲ ପର୍ଯ୍ୟାୟ, କ୍ରପ୍ ରୋଟେସନ୍, ଏଇ ଶବ୍ଦରୁ ତୁମେ ବୁଝିପାରୁଥିବ। ଆମେ ଜାଣିଛେ ରୋଟେସନ୍ ମାନେ କ'ଣ ନା, ଗୋଟେ ଜିନିଷ କୁ ଆମେ ଆଗେ କରିବା, ତାପରେ ଆଉ ଗୋଟେ ଜିନିଷ କରିବା, ତାପରେ ଆଉ ଗୋଟେ ଜିନିଷ କରିବା, ତାପରେ ପୁଣି ପ୍ରଥମରେ ଯେଉଁ ଜିନିଷଟା କରିଥିଲେ ସେଇଟା ପୁଣି ଥରେ କରିବା। ତ ଏମିତି ଗୋଟେ ସାଇକଲ ଚାଲିବ, ୱାନ୍ ଟୁ ଥ୍ରୀ, ପୁଣି ୱାନ୍ ଟୁ ଥ୍ରୀ, ଏଇ ପ୍ରକାର, ଏଇଟାକୁ ରୋଟେସନ୍ କୁହାଯାଏ। ତ ପ୍ରତ୍ୟେକ ଫସଲ ସହିତ କେତେକ ନିର୍ଦ୍ଦିଷ୍ଟ ପ୍ରକାର ତୃଣକ ଦେଖାଯାଇଥାଏ। ଏହି ତୃଣକକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପ୍ରକାର, ଗୋଟିଏ ପରେ ଗୋଟିଏ ଫସଲ ଚାଷ କରିବା ଫସଲ ପର୍ଯ୍ୟାୟ ଚାଷ ପାଇଁ ଉପଯୋଗୀ ହୋଇଥାଏ। ମାନେ ଧର ଆମେ ଗୋଟେ ଜମିରେ ଧାନ କଲେ, ତ ତା ପର ଋତୁରେ ଆମେ ଧାନ ଆଉ କରିବାନି, କାହିଁକିନା ଧାନ ବାରମ୍ବାର କଲେ ଗୋଟେ ପ୍ରକାର ତୃଣକ ଆମେ ଦେଖିବାକୁ ପାଇବା ଓ କିଛି ଏମିତି ବର୍ଷ ଗଲା ପରେ ହେଇପାରେ ସେ ତୃଣକର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଥିବ ଯେ ଆମେ ତାକୁ ନିୟନ୍ତ୍ରଣରେ କରିପାରିବା ନାହିଁ। ତ ସେଥିପାଇଁ ଆମେ କ'ଣ କରିବା, ଯଦି ଗୋଟେ ବର୍ଷ ଲାଗିଛି ଧାନ, ତା ଆର ବର୍ଷ ଆମେ ଗୋଟେ ଡାଲି ଜାତୀୟ ଫସଲ କରିବା କିମ୍ବା ଗୋଟେ ପରିବା ଜାତୀୟ ଫସଲ କରିବା। ତ ପରିବା ଜାତୀୟ କିମ୍ବା ଡାଲି ଜାତୀୟ କରିସାରିଲା ପରେ ପୁଣି ଆମେ ଚେଞ୍ଜ କରିବା, ଆଉ ଗୋଟେ ଅଲଗା ପ୍ରକାର ଫସଲ କରିବା, ଏହି ପ୍ରକାର କରିକି ଏମିତି ଲଗାତାର ଆମେ ଫସଲ ପର୍ଯ୍ୟାୟ କରିବା, କ୍ରପ୍ ରୋଟେସନ୍ କରିବା, ହେଲା। ତାପରେ ପାଗ ଭାଙ୍ଗିବା, ତାକୁ ଇଂଲିଶରେ ଆମେ କହୁ ଷ୍ଟେଲ୍ ସିଡ୍ ବେଡ଼। ଏଇ ଷ୍ଟେଲ୍ ଯେଉଁ ଇଂଲିଶ ଶବ୍ଦଟା ଅଛି, ତା'ର ତୁମେ ଅର୍ଥ ବୁଝିଛ କି, ଷ୍ଟେଲ୍ ମାନେ ବାସି, ହେଲା। ତ ଏଥିରେ ଯାହା ଲେଖା ହେଇଛି ମୁଁ ତୁମକୁ ସହଜରେ ବୁଝାଉଛି। ଆମେ କ'ଣ କରିବା, ଫସଲ ପର୍ଯ୍ୟାୟରେ ଗୋଟେ ଉଦାହରଣ ଦେଖ, ଫାଷ୍ଟ ଆମେ ଫାଷ୍ଟ ବର୍ଷ ଆଳୁ କଲେ, ତାପରେ ଗୋଟେ ଶସ୍ୟ ଫସଲ, ତାପରେ ପୁଣି ଗୋଟେ ପରିବା ଫସଲ, ସେହିପରି କୋବି ଫସଲ ସରିଲା ପରେ ପୁଣି ଆମେ ଆଳୁକୁ କରିବା। ଏଠାରେ ପ୍ରଥମେ ମାଟିକୁ ଖେଳି, ମାଟିକୁ ଟେକା ଏବଂ ଆବର୍ଜନା ବାହାର କରି ସେଥିରେ ଖତ ମିଶାଇ ଜମିକୁ ପ୍ରସ୍ତୁତ କରିବା, ଯେମିତି ଆମର ଜମି ପ୍ରସ୍ତୁତ କରାଯାଏ ସେମିତି କରିବା। ଏହାପରେ କିଛି ଦିନ ପର୍ଯ୍ୟନ୍ତ ଜମିକୁ ସେହିପରି ଛଡ଼ାଯାଏ ଏବଂ କିଛି ଦିନ ପରେ ସେଥିରେ ଥିବା ତୃଣକ ଉଠିଯାଏ। ଉକ୍ତ ତୃଣକ ଗୁଡ଼ିକୁ ଦମନ କରିବା ଫଳେ ପରେ ଫସଲ ବୁଣା ଯାଇଥାଏ, ଏହାକୁ ପାଗ ଭାଙ୍ଗିବା କୁହାଯାଏ। ଏହାଦ୍ୱାରା ବିହନ ଅଙ୍କୁରିତ ହେବା ବେଳକୁ ଜମିରେ ତୃଣକ ନଥାଏ ଏବଂ ପରବର୍ତ୍ତୀ ତୃଣକ ଆସିବା ପୂର୍ବରୁ ଫସଲ ଡାଳପତ୍ର ମେଲି ଜମିକୁ ଘୋଡ଼ାଇ ଦେଇଥାଏ। ମାନେ କ'ଣ, ସିଡ୍ ବେଡ଼ ଆମେ ପଢ଼ିଥିଲେ 9 କ୍ଲାସ୍ରେ, ତୁମକୁ ପଢ଼ା ହେଇଥିଲା, ପଟାଳି ପଢ଼ା ହେଇଥିଲା। ଆମେ ଯେଉଁ ଛୋଟ ଗଛ ଆମେ ଜାଣିଛେ, ଆମେ ସେଇଟାକୁ ତଳି କହିଥାଉ, ଛୋଟ ଗଛ ଯେଉଁଟା,
ତ ଛୋଟ ଗଛ ଆମର ରୁଆ ହୁଏ, ଜମିରେ ରୁଆ ହୁଏ, ତ ତାକୁ ବଢ଼େଇବା ପାଇଁ ଯେଉଁ ଜାଗାରେ ବଢ଼ା ହୁଏ ତାକୁ ସିଡ଼୍ ବେଡ଼୍ ଆମେ କହିଥାଉ, ଯେଉଁଠି ମଞ୍ଜି ରୁଆ ହେଇକି ଛୋଟ ତଳି କରାଯାଏ। ତଳି ଯେଉଁ ଜାଗାରେ କରାଯାଏ ସେ ଜାଗାରେ ଆମେ କ'ଣ କରିବା ନା, ଆମେ ଗୋଟେ ଏମିତି ମାଟି ଯେମିତି ଜମି ପ୍ରସ୍ତୁତ କରିବା କଥା ସେମିତି ମିଛି ମିଛିକା ଗୋଟେ ଜାଗାରେ ଜମି ପ୍ରସ୍ତୁତ କରି ରଖିଦେବା। ମାଟି ଖେଳି ଖେଳି ମାଟି ଖେଳେଇକି ତାପରେ ତାରୁ ଟେକା ଆବର୍ଜନା ବାହାର କରିକି ତାପରେ ଯେମିତି ଖତ ମିଶାଇକି ଯେମିତି ପାଣି ଦେବା କଥା ସେମିତି ଗୋଟେ ପ୍ରସ୍ତୁତ ଜମି ପ୍ରସ୍ତୁତ କରିଦେବା। ତାପରେ ମଞ୍ଜି ସେଠି ନ ପକାଇକି, ମାନେ ଏଇଠି କ'ଣ ଲେଖା ହେଇଛି, ଷ୍ଟିଲ୍ ସିଡ଼୍ ବେଡ଼୍ ହେଲା ପଟାଳି, କିନ୍ତୁ ଆମେ ସେଠି ମଞ୍ଜି ପୋତିବାନି କି ତଳି ରୋଇବାନି, ଖାଲି ଜମି ପ୍ରସ୍ତୁତ କରିକି ଛାଡ଼ିଦେବା ହେଲା। ତ ସେତେ ଭିତରେ କ'ଣ ହବ ନା, ଆମେ ଖତ ଦେଇଥିବା ତାପରେ ପାଣି ଦେଇଥିବା, ତ ସେତିକି ଭିତରେ ତୃଣକୁ ଯେତିକି ମାନେ ବଢ଼ିବା କଥା ସେ ଖତ ପାଣି ନେଇକି ସେ ସେତିକି ଭିତରେ ବଢ଼ିଯିବ। କିଛି ଦିନ ଆମେ ଯେଉଁ ଛାଡ଼ିବା ସେତିକି ଦିନ ଭିତରେ ସେ ପାଣି ଖତ ନେଇକି ତୃଣକୁ ଯେତିକି ଯେତେ ମାତ୍ରାରେ ବଢ଼ିବା କଥା, ଯେତେ ତାର ଥିବ ମଞ୍ଜି ଥିବ ମାଟି ଭିତରେ ଥିବ ସବୁ ଗଛ ହେଇକି ଉଠି ଆସିବ। ତ ଆମେ କ'ଣ କରିବା, ତାକୁ ଉପାଡ଼ି ଦେବା। ଉପାଡ଼ି ସାରିଲା ପରେ ପୁଣି ଥରେ ଆମେ ଟିକେ ଜମି ପ୍ରସ୍ତୁତ କରିକି ତାପରେ ଆମେ ମଞ୍ଜି ରୋଇବା କିମ୍ବା ତଳି ପୋତିବା, ବୁଝିପାରିଲ? ଏଇଟାକୁ କୁହାଯାଏ ପାଗ ଭାଙ୍ଗିବା। କାହାର ପାଗ ଭାଙ୍ଗିବା? ତୃଣଙ୍କର ପାଗ ଭାଙ୍ଗିବା। ଏହିପରି ସିଡ୍ ବେଡ଼୍ ତିଆରି କରିକି ଛଡ଼ା ଯାଇଥାଏ ହେଲା। ତାପରେ ହେଲା ଆଚ୍ଛାଦି ଫସଲ ଚାଷ। ପ୍ରତିଯୋଗୀ ବା ଆଚ୍ଛାଦି ଫସଲ ଶୀଘ୍ର ଅଙ୍କୁରିତ ହୋଇଥାଏ। ଏବେ ଗୋଟେ ତୁମକୁ ଫଟୋ ଦେଖାଇବି, ସେଇଥିରେ ତୁମେ ବୁଝିପାରିବ। ଆକ୍ଚୁଆଲି ଆଚ୍ଛାଦି ଫସଲ କାହାକୁ କୁହାଯାଏ, ଯେଉଁ ଫସଲ ଗୁଡ଼ା ସବୁ ଫସଲର କିଛି ଏମିତି କିସମ ଥାଏ ଯେଉଁଟା ଆଚ୍ଛାଦି ଫସଲ ଚାଷ ତାଙ୍କୁ କୁହାଯାଏ। ସେମାନେ ହେଲା ବହୁତ ଜଲ୍ଦି ଅଙ୍କୁରିତ ହୁଅନ୍ତି ଓ ଜଲ୍ଦି ବଢ଼ନ୍ତି। ତାଙ୍କର ଗଛଲତା ବହୁତ ଜଲ୍ଦି ବଡ଼ ହୋଇଥାଏ ଓ ମାନେ ଗଛପତ୍ର ଡାଳପତ୍ର ମିଳି ମୃତ୍ତିକାକୁ ଘୋଡ଼ାଇ ଦିଅନ୍ତି। ମୃତ୍ତିକା ଘୋଡ଼ାଇ ଦେଲେ ଆମେ ଯେଉଁ ଗଛର ଗଛ ଯେଉଁ ଫାଙ୍କା ଅଛି ସେ ଗଛ ଭିତରେ ସେ ଜାଗା ଭିତରେ ଆମେ ସୂର୍ଯ୍ୟାଲୋକ ପାଇବନି, ତ ତୃଣକ ବେଶୀ ମାତ୍ରାରେ ବଢ଼ିପାରିବ ନାହିଁ। ତ ଏଇଟାକୁ ଆମେ ଆଚ୍ଛାଦି ଫସଲ ଚାଷ କୁହାଯାଏ। ଏପଟେ ଦେଖ, ଏ ରାଇଟ୍ ସାଇଡ଼୍ ପଟରେ ଏଇଟା ହେଲା ଆଚ୍ଛାଦି ଫସଲ କିସମ। ୟାର ବଢ଼ିବା ଗତି ବହୁତ ଅଧିକ, ତ ତୃଣଙ୍କର ସଂଖ୍ୟା ସେତେ ନାହିଁ। ତାପରେ ହେଲା ଗ୍ରୀଷ୍ମକାଳ ପଡ଼ିଆ। ଗ୍ରୀଷ୍ମକାଳ ପଡ଼ିଆ ଆମେ କ'ଣ ନା, ଆମେ କ'ଣ କରୁ, ଏଇଟା ବହୁତ ସହଜ। ଆମେ ଯେତେବେଳେ ଅମଳ କରିସାରୁ ଗୋଟେ ଫସଲ, ଗୋଟେ ଅମଳ କରିସାରୁ ତାପରେ ଆମେ କ'ଣ କରୁ ନା, ଟ୍ରାକ୍ଟରରେ କିମ୍ବା ଆମର ହଳ କରିକି ଆମେ ସେ ମାଟିକୁ ଛାଡ଼ିଦେଉ, ଖରାରେ ଆମେ ମାଟିଟାକୁ ଛାଡ଼ିଦେଉ। କ'ଣ ସେଥିରେ କ'ଣ ହୁଏ ନା, ଟାଣ ଖରାରେ ଆମେ ଯେଉଁ ହଳ କରିକି ଛାଡ଼ିଥାଉ ମାଟି ଉପର ତଳ ହୋଇଥାଏ। ହଳ କଲେ ମାନେ ମାଟି ମାଟି ଖଣ୍ଡ ଖଣ୍ଡ ହୋଇଥାଏ, ମାଟିକୁ ହଣାଯାଏ, ସେ ହେଲା ଉପରତଳ, ମାଟି ଉପରତଳ ହେଲା। ତ ତା ଭିତରେ ଯେତିକି ତୃଣଙ୍କର ମଞ୍ଜି ଥିବ କିମ୍ବା ଚେର କନ୍ଦା କନ୍ଦ କାଣ୍ଡ ମାଟି ଯାହା ବି ରହିଥିବ, ତୃଣଙ୍କର କିଛି ଅଂଶ ରହିଥିବ, ସେ ଅଂଶ ସବୁ ପଳାଇବ, ବୁଝିପାରିଲ? ଏଠି ଦେଖ ପିଲାମାନେ, ଟ୍ରାକ୍ଟର ସାହାଯ୍ୟରେ କେମିତି ଆମର ଜମିକୁ ହଳ କରାଯାଉଛି ଓ ସେଇଟା ଗ୍ରୀଷ୍ମ ଋତୁରେ କରାଯାଏ। ତ ଏ ମାଟି ହଳ କରିସାରିଲା ପରେ ମାଟି କେମିତି ଉପର ତଳ ହେଉଛି, ତାକୁ ତାପରେ ଛଡ଼ା ହୋଇଯିବ ଗ୍ରୀଷ୍ମକାଳ ପଡ଼ିଆ। ତୃଣକର ମଞ୍ଜି ସବୁ ଯାହା ଭିତରେ ଥିବ କିମ୍ବା ତା ଅଂଶ ଯାହା ଥିବ ସବୁ ଉପର ତଳ ହୋଇକି ସେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟାଲୋକରେ ସେ ସବୁ ମରିଯିବ। ସ୍ୱଳ୍ପ ଚାଷ ମାନେ କ'ଣ, ଆମେ ଟିକେ ଅଳ୍ପ ଚାଷ କରିକି ମାଟିକୁ ସେମିତି ଛାଡ଼ିଦେବା, ସେଥିରେ ତା ମାନେ ଫସଲ ସହିତ ତୃଣକ ବଢ଼ିବା ଏଇଟା ତା'ର ଗୁଣ। ତ ଏକା ସହିତ ମେଞ୍ଚେ ତୃଣକ ଯେତେବେଳେ ଅଙ୍କୁରିତ ହୋଇଯାଇଥାଏ ଆମେ ଏକା ଥରିକା ତାକୁ ଦମନ କରିଥାଉ। ତାପରେ ମୃତ୍ତିକା ଉତ୍ତାପୀକରଣ ପ୍ରକ୍ରିୟା, ସଏଲ୍ ସୋଲାରାଇଜେସନ୍। ସୋଲାର ଶବ୍ଦ ଆମେ ଜାଣିଛେ, ସୂର୍ଯ୍ୟାଲୋକ ସହିତ ଜଡ଼ିତ। ତ ଆମେ କ'ଣ କରିବା, ଏଥିରେ ସୌରଶକ୍ତିର ବ୍ୟବହାର କରାଯାଏ ହେଲା ତୃଣକ ଦମନ କରିବା ପାଇଁ। ଆମେ ଏଥିରେ କ'ଣ କରୁ, ଆମ ଜମିକୁ ଗୋଟେ ପଲିଥିନ୍ ସହିତ ଘୋଡ଼ାଇ ଦେଇଥାଉ, ସେଇ ପଲିଥିନ୍ ଘୋଡ଼ାଇ ଦେବା। ସେ ପଲିଥିନ୍ରୁ କ'ଣ ହେବ, ପଲିଥିନ୍ର ଏକ ଆବରଣ ଆଚ୍ଛାଦନ କରାଯାଇଥାଏ, ଯାହାଫଳରେ ମୃତ୍ତିକାର ତାପମାତ୍ରା ବଢ଼ିଥାଏ। ମୃତ୍ତିକାର ତାପମାତ୍ରା ବଢ଼ିଲେ ତୃଣଙ୍କର ଯେତିକି ମଞ୍ଜି ଥିବ କିମ୍ବା ତୃଣଙ୍କର କିଛି ବି ଗଛର ଜିନିଷ ଥିବ ମାଟି ଭିତରେ, ତା ତୃଣଙ୍କର ବୃଦ୍ଧି ହୋଇପାରେ ନାହିଁ। ତାପମାତ୍ରା ବୃଦ୍ଧିରୁ ତୃଣଙ୍କ ଆଉ ବଢ଼ିପାରେ ନାହିଁ।
ଏହା ପରିବେଶ ଉପଯୋଗୀ ଏକ ଉତ୍ତମ ତୃଣଙ୍କ ନିୟନ୍ତ୍ରଣ ପ୍ରକ୍ରିୟା। ତ ଆମେ ଉତ୍ତାପୀକରଣ ପ୍ରକ୍ରିୟା କିପରି କରିବା? ତ ସବୁ ଆମେ ଫାଷ୍ଟ ଷ୍ଟେପ୍ ହେଲା, ପ୍ରଥମରେ ଜମିରେ ଥିବା ସମସ୍ତ ଆବର୍ଜନା, ମୃତ ଗଛର କାଣ୍ଡ, ଚେର, ଡାଳ ପତ୍ର ଇତ୍ୟାଦି ସବୁ ଭଲ ଭାବରେ ସଫା କରିବା। ତାପରେ ଜମିକୁ ଭଲ ଭାବରେ ଖୋଳି ସେଥିରେ ଥିବା ଗୋଡ଼ି ପଥର, ମାଟି, ଟେଳା ସବୁ କାଢ଼ିବା। ଜମିକୁ ଭଲ ଭାବରେ ସମତୁଲ କରିବା। ଏହାପରେ ଜମିକୁ ଭଲ ଭାବରେ ଜଳ ଦ୍ୱାରା ସିଞ୍ଚନ କରିବା, ଜମିକୁ ଆର୍ଦ୍ର କରିବା। ହେଲା, ଏହିସବୁ ଜିନିଷ ଆମେ ବେସିକ୍ ଜିନିଷ ଜାଣିଛେ କିପରି ଆମେ ଜମି ପ୍ରସ୍ତୁତ କରିପାରିବା। ତାପରେ ଆମେ କ'ଣ କରିବା, ଉକ୍ତ ଆର୍ଦ୍ରଭୂମିକୁ ଉପରେ ବର୍ତ୍ତମାନ ପଲିଥିନର ଏକ ଆବରଣ ଦେଇ ଚାରିଆଡ଼ୁ ଜମିକୁ ଘୋଡ଼ାଇ ରଖିବା। ଜମି ଯେତିକି ଜାଗାରେ ଆମର ଗଛ ଉଠିବାର ଅଛି ସେଇ ପୁରା ଜାଗାଟାକୁ ଆମେ ପଲିଥିନରେ ଆବରଣ କରିଦେବା। ତାପରେ କଳା ପଲିଥିନ ବ୍ୟବହାର କରିବା ଭଲ, କାହିଁକି ନା ଏହା ସୂର୍ଯ୍ୟଙ୍କର ଉତ୍ତାପକୁ ଅଧିକ ଗ୍ରହଣ କରିଥାଏ। ଆମେ ଜାଣିଛେ କଳା ରଙ୍ଗ ଉତ୍ତାପକୁ ଅଧିକ ଗ୍ରହଣ କରେ, ସୂର୍ଯ୍ୟର ରଙ୍ଗକୁ ଅଧିକ ଗ୍ରହଣ କରେ। ତ ପଲିଥିନର ଏକ ଆବରଣ 30 ରୁ 45 ଦିନ ପର୍ଯ୍ୟନ୍ତ ରହିବା ଆବଶ୍ୟକ। ଭୂମିର ଉତ୍ତାପ ଏହି ପଲିଥିନର ଆବରଣ ଦ୍ୱାରା 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଚାଲେ, ମାନେ ତା'ର ଯେଉଁ ଉତ୍ତାପଟା 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ରହିପାରିବ। ମାଟିରେ ଥିବା ସର୍ବାଧିକ ତୃଣଙ୍କ ଏହି ଉତ୍ତାପକୁ ସହ୍ୟ ନ କରିପାରି ମରିଯାଆନ୍ତି। ତ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ହେଇଯାଏ ଅଧିକାଂଶ ତୃଣଙ୍କ ଏହି ଯେଉଁ ଉତ୍ତାପକୁ ସେମାନେ ସହିପାରନ୍ତି ନାହିଁ, ତ ସେମାନେ ମରିଯାଆନ୍ତି। ତାପରେ ଆମେ ପଲିଥିନ ଆବରଣ ନିର୍ଦ୍ଧାରିତ ଅବଧି ସମାପ୍ତ ହେବା ପରେ ଏହି ଆବରଣକୁ ଜମିରୁ ବାହାର କରିବା। ମୃତ୍ତିକା ଉତ୍ତାପୀକରଣ କିଛି ଦିନ ପରେ ମୁଖ୍ୟ ଫସଲ ରୋପଣ କରିବା। ତାପରେ ଆମେ କିଛିଟା ଜିନିଷ ମନେ ରଖିବା, ଏଥିରେ ମୃତ୍ତିକା ଉତ୍ତାପୀକରଣ ଉଚ୍ଚ ସ୍ଥାନ ଯେଉଁଠାରେ ତାପମାତ୍ରା କମ୍ ଥାଏ ଏବଂ ମେଘୁଆ ସ୍ଥାନ ପାଇଁ ଉପଯୁକ୍ତ ନୁହଁ। ଉଚ୍ଚ ସ୍ଥାନ ମାନେ ଯେଉଁଠି ଥଣ୍ଡା ଜାଗା, ବୁଝିପାରିଲ, ହିମାଳୟ ହେଲା ୟା ଫେର୍ ହିମାଚଳ ପ୍ରଦେଶ, ଏହିସବୁ ଜାଗା ପାଇଁ ମୃତ୍ତିକା ଉତ୍ତାପୀକରଣ ଏଇଟା ଉପଯୁକ୍ତି ନୁହଁ। ତାପରେ ହେଲା ମେଘୁଆ ସ୍ଥାନ, ମେଘାଳୟ ଯେଉଁଠି ବହୁତ ବେଶୀ ବର୍ଷା ହୁଏ ସେ ଜାଗା ପାଇଁ ବି ଉପଯୁକ୍ତ ନୁହଁ। ତାପରେ ଏହି ପ୍ରକ୍ରିୟାଟି ଅଳ୍ପ ଜମିରେ ଚାଷ କରାଯାଉଥିବା ପନିପରିବା ଚାଷ ପାଇଁ ପ୍ରଯୁଜ୍ୟ। ହେଲା, ସୋଇଲ୍ ସୋଲରାଇଜେସନ୍ ଗର୍ମିଓ ମେ ମଇ ଜୁନ୍ କେ ମହିନେ ମେ ଖାଲି ପଡ଼େ ଖେତ ମେ କି ଜାତି ହେ। ଇସ୍କେ ଲିଏ ଖେତ କି ଜୁତାଇ କେ ବାଦ ପାନି ଲଗାକର ପର पॉलीथीन शीट बिछा दी जाती है, जिससे कि सनलाइट जब पॉलीथीन शीट पर पड़ती है तो वो अंदर ही ट्रैप होकर रह जाती है, जिससे कि मिट्टी का टेम्परेचर बहुत ज़्यादा बढ़ जाता है, जिसके कारण मिट्टी में पैदा हो रहे कीट व उनके अंडे या खरपतवार भी नष्ट हो जाती है। इस पूरी प्रक्रिया में लगभग 35 दिन लगते हैं। सोयल सोलराइजेशन से मिट्टी में पाए जाने वाले नेमाटोड, जो कि इतने छोटे होते हैं कि दिखाई भी नहीं देते पर पूरी फसल को ख़राब करने की क्षमता रखते हैं, इन्हें भी सोइल सोलराइजेशन की मदद से कंट्रोल किया जा सकता है। तापर हैला भूमि आच्छादीकरण प्रक्रिया। एड जो लिखा है स्पेलिंग टाटा भूल लिखा है, एडा को हमें कहो मल्चिंग, MULCHT लिखा है, एडी CH हबो मल्चिंग को जाय। हमें कोन करू एथरे ए प्रक्रिया रे जमि रे थिबा गोटिए गच्छ को गच्छरु आउ गोटे गच्छ मध्य रे थिबा स्थान रे पॉलीथिन ର ଏକ ଆବରଣ ଆଚ୍ଛାଦନ କରାଯାଇଥାଏ। ସାଧାରଣ କନା ପଲିଥିନ ଆବରଣ ସୂର୍ଯ୍ୟଠାରୁ ଆସୁଥିବା ଉତ୍ତାପକୁ ମାଟି ଭିତରେ ବାନ୍ଧି ରଖେ, ଯାହାଫଳରେ ମାଟି ତାପମାତ୍ରା ବଢ଼ିଥାଏ। ଏହା ଏହି ବଢ଼ୁଥିବା ତାପମାତ୍ରା ତୃଣଙ୍କର ବୃଦ୍ଧି ହୋଇ ତୃଣଙ୍କର ବୃଦ୍ଧି ହୋଇପାରେ ନାହିଁ। ଏହା ଏକ ଉତ୍ତମ ତୃଣଙ୍କ ନିୟନ୍ତ୍ରଣ ପ୍ରକ୍ରିୟା। ହେଲା, ତ ଆମର ଯେଉଁ ମଲ୍ଚିଂ କରାଯାଏ, ମଲ୍ଚିଂ କାହାକୁ ଆମେ କରାଯାଏ, କାହିଁକିନା ଭୂମି ଉପରେ ଆମେ କିଛିଟା ଏମିତି ଜିନିଷ ବିଛେଇକି ରଖିବା ଯେଉଁଟା ମାନେ ଆମର ମାଟିର ତାପମାତ୍ରାକୁ ବଢ଼େଇବ ଓ ତୃଣକକୁ ବଢ଼ିବାକୁ ଦେବ। ପିଲାମାନେ ଯେଉଁ ମଲ୍ଚିଂ ଯେଉଁ ଜିନିଷ, ଯେଉଁ ଭୂମି ଆଚ୍ଛାଦୀକରଣ ପ୍ରକ୍ରିୟାରେ ଆମେ ଖାଲି ଯେଉଁ କଳା ପଲିଥିନ୍ ଆମେ ବ୍ୟବହାର କରୁନାହିଁ, ମାନେ ଏବେ କଳା ପଲିଥିନ୍ ଆମର ବ୍ୟବହାର କରୁଛୁ, କିନ୍ତୁ ତା ପୂର୍ବରୁ ପୁରୁଣା ପଦ୍ଧତିରେ ଆମେ କ'ଣ କରୁଥିଲୁ ନା, ଆମେ କିଛି ଏମିତି ଜିନିଷ ଆଚ୍ଛାଦନ କରୁଥିଲୁ ମାଟି ଉପରେ ଯେଉଁଟା ତାପମାତ୍ରା ମାଟିର ଟିକେ ତାପମାତ୍ରା ବଢ଼ାଇବ, ଯେପରିକି ପାଳ, ଯେଉଁ ଆମର ଧାନ ଯେଉଁ ପାଳ ରହିଛି, ନଡ଼ା ରହିଛି, ତାକୁ ଆମେ ଟିକେ ଓଦା କରିକି ଯେଉଁ ଗଛରୁ ଗଛ ମଧ୍ୟରେ ଯେଉଁ
ଫାଙ୍କା ରହିଛି ସେ ଫାଙ୍କା ମଧ୍ୟରେ ଆମେ ପାଳ ବିଛାଇ ଥାଉ। ନହେଲେ ଆମେ ଅଲଗା ବି ବହୁତ ସାରା ଜିନିଷ ଅଛି, ଯେପରିକି ଗଛର ଶୁଖିଲା ପତ୍ର, ଆଉ ଯେଉଁ କାଠର ଯେଉଁ ରହିଛି ଛୋଟ ଛୋଟ ଖଣ୍ଡ, କାଠ ଖଣ୍ଡ, ସେ ଆଉ ତାପରେ ହେଲା ଆମେ ଦେଖିଥିବା ଯେଉଁଠି ଯେଉଁ କରତ କରତ ଗୁଣ୍ଡ, କରତ କାଠ କରତ ଗୁଣ୍ଡ ଯେଉଁ ସେ କରତ ଗୁଣ୍ଡ ମଧ୍ୟ ବିଛାଯାଏ। ବହୁତ ପ୍ରକାର ଅଛି, ତମେ ଏଇ ନେକ୍ସଟ ଫଟୋରେ ସେଇଟା ଦେଖିପାରିବ। ଏହିସବୁ ଜିନିଷ ମଲ୍ଚିଂରେ ବ୍ୟବହାର କରାଯାଏ। ପଲିଥିନ୍, କଳା ପଲିଥିନ୍ ବ୍ୟବହାର କରାଯାଏ, ଓ ଆମର ନ୍ୟାଚୁରାଲ୍ ଜିନିଷ କ'ଣ କ'ଣ ବ୍ୟବହାର କରାଯାଏ ଏହି ଫଟୋରେ ଦେଖିପାରିବ। ଏହି ଫଟୋରେ ଦେଖ କେମିତି କିପରି କଳା ପଲିଥିନ୍ ବ୍ୟବହାର କରାଯାଇଛି ଜମିର ଆବରଣ ପାଇଁ, ଓ ଏଇଠି ଦେଖ ଗଛ ମଝିରେ ସବୁ ନଡ଼ା ପକା ହେଇଛି। ଆଉ ମଲ୍ଚିଂର ଦୁଇଟି ଲକ୍ଷ୍ୟ, ଗୋଟେ ହେଲା ମାଟିର ସୂକ୍ଷ୍ମତା ବଜାୟ ରଖିବା, ମାଟିର ଯେଉଁ ପାଣି ଅଂଶ ଶୁଖିବାକୁ ନ ଦେବା, ଓ ତୃଣଙ୍କର ସଂଖ୍ୟାକୁ ନିୟନ୍ତ୍ରଣରେ ରଖିବା, ସେଇଟା ହେଲା ମଲ୍ଚିଂର ମୂଳ ଲକ୍ଷ୍ୟ। ଦେଖ ଏହିସବୁ ଜିନିଷ ଯେମିତିକି କରତ ଗୁଣ୍ଡ, ନ୍ୟୁଜ୍ ପେପର୍, କଟା ଘାସ, ନଡ଼ା ଓ ଛୋଟ କାଠ ଖଣ୍ଡ, ଏହିସବୁ ବ୍ୟବହାର କରାଯାଏ ମଲ୍ଚିଂରେ। ଲାଷ୍ଟ ଦେଖିବା ଆମେ ଯେଉଁ ନିୟନ୍ତ୍ରଣ ପଦ୍ଧତି ପଢ଼ିଲେ ତା'ର କିଛିଟା ଉପକାରିତା ଓ ଅପକାରିତା। ଫାଷ୍ଟ ହେଲା କର୍ଷଣ ପଦ୍ଧତି। ଉପକାରିତା ହେଲା ଆମର ପାଞ୍ଚଟା ଉପକାରିତା ଅଛି। ଫାଷ୍ଟ ହେଲା ପ୍ରାରମ୍ଭିକ ଖର୍ଚ୍ଚ କମ୍ ପଡ଼େ, ଏହି ପଦ୍ଧତିରେ ସହଜରେ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରେ, ମାନେ ସମସ୍ତେ ଏକ ଆକର୍ଷଣ ପଦ୍ଧତି କରିପାରନ୍ତି, କାହିଁକିନା ପ୍ରାଥମିକ ଭାବରେ ଏଇଟା ଆମର ପ୍ରସ୍ତୁତ କରାଯାଏ, ଏହି ପଦ୍ଧତି କରାଯାଏ। ଏଥିରେ କୌଶଳ ବ୍ୟକ୍ତିର ଆବଶ୍ୟକତା ପଡ଼େ ନାହିଁ, ମାନେ ଯେଉଁ ବ୍ୟକ୍ତି ବହୁତ ହି କୌଶଳ ଥିବ, ବହୁତ ସ୍କିଲ୍ ଥିବ, ସେ ପ୍ରକାର ବ୍ୟକ୍ତିର ଆବଶ୍ୟକତା ନାହିଁ, କୌଣସି ମଣିଷ ଏଇଟା କରିପାରିବ। ଏହି ପଦ୍ଧତି ଦ୍ୱାରା ମୁଖ୍ୟ ଫସଲର କ୍ଷତି ହୁଏ ନାହିଁ, ଏହା ଏକ ପରିବେଶ ସାକ୍ଷେପ ତୃଣଙ୍କ ଦମନ ପଦ୍ଧତି। ଅପକାରିତା କ'ଣ? ଏହି ପଦ୍ଧତିଟି ପରିବେଶ ସାକ୍ଷେପ ହୋଇଥାଏ ମଧ୍ୟ, ଅପକାରିତାରେ ଆମର ଏହି ପଦ୍ଧତିଟି ସମୟ ସାକ୍ଷେପ ଏବଂ ଏଥିରେ ଶ୍ରମିକ ଖର୍ଚ୍ଚ ବହୁତ ହୋଇଥାଏ। କାରଣ ଆମେ କର୍ଷଣ ପଦ୍ଧତି କେଉଁ ହିସାବରେ କରିବା? ଆମେ ଗଛ ଉପାଡ଼ିବା, ତାପରେ ମାଟି ହାଣିବା, ଏହିସବୁ ପ୍ରାଥମିକ କାର୍ଯ୍ୟ ସବୁ, ଏହିସବୁ କାର୍ଯ୍ୟରେ ଶ୍ରମ, ମଣିଷ ଶ୍ରମ ବହୁତ ପ୍ରକାର ଲାଗେ, ଖର୍ଚ୍ଚ ବି ହୋଇଥାଏ। ଆମେ ଲେବର୍ ଯଦି ଲଗାଇବା ଜମିରେ ତାହେଲେ ତା'ର ଖର୍ଚ୍ଚ ମଧ୍ୟ ବଢ଼ିବ। ଏହି ପଦ୍ଧତି ଦ୍ୱାରା ବହୁତ ବର୍ଷୀୟ ତୃଣଙ୍କ ଦମନ ହୋଇପାରେ ନାହିଁ, ଯେଉଁ ମୋଟା ମୋଟା ଘାସ ରହିଥାଏ ଟାଣିକି ରଖିଥାଏ ମାଟିକୁ, ସେ ଘାସ ଏମାନେ ସେ ପ୍ରକାର ବହୁ ବର୍ଷୀୟ ତୃଣଙ୍କ ଦମନ ହୋଇପାରେ ନାହିଁ। ତାପରେ ହେଲା ଆମେ ପଢ଼ିବା ଯାନ୍ତ୍ରିକ ପଦ୍ଧତି ବିଷୟରେ। ଯାନ୍ତ୍ରିକ ପଦ୍ଧତିର ଉପକାରିତା ହେଲା ଏହି ପଦ୍ଧତି ପରିବେଶ ପାଇଁ ନିରାପଦ, ଅଧିକ କୌଶଳୀ ବ୍ୟକ୍ତି ଏଠାରେ ଆବଶ୍ୟକ ନଥାଏ। ଗଭୀର ସମ୍ପୃକ୍ତ ତୃଣକକୁ ଏହି ପଦ୍ଧତି ଦ୍ୱାରା ସହଜରେ ନିୟନ୍ତ୍ରଣ କରାଯାଇପାରେ। ଅଧିକ ଗଭୀର ମାନେ ଯେଉଁ ମାଟି ଭିତର ଗଭୀର ପର୍ଯ୍ୟନ୍ତ ମୂଳ ତା'ର ଲାଗିଥିବ, ଚେର ତା'ର ମାଡ଼ିଥିବ, ସେହିପରି ତୃଣକକୁ ଏହି ପଦ୍ଧତି ଦ୍ୱାରା ସହଜରେ ନିୟନ୍ତ୍ରଣ କରାଯାଇପାରେ। ଅପକାରିତା କ'ଣ? ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଫସଲ ଆଘାତ ହେବାର ସମ୍ଭାବନା ଥାଏ। ତାପରେ ଏହି ପଦ୍ଧତିଟି ବି ବ୍ୟୟ ସାକ୍ଷେପ, ଅଧିକ ଖର୍ଚ୍ଚ ହୁଏ। ଯାନ୍ତ୍ରିକ ପଦ୍ଧତିରେ ତୃଣଙ୍କ ଦମନ କରିବା ପାଇଁ ଜମିରେ ଆର୍ଦ୍ରତା ରହିବା ଆବଶ୍ୟକ। ଆର୍ଦ୍ରତା ମାନେ ଆମେ ଯଦି ଶୁଖିଲା ମାଟିରେ କିଛି ମେସିନ୍ ଚଲାଇବା ୟା ଫେର୍ କାଟିବା, ସେଠାରେ ବହୁତ ମାନେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଟିକେ ଆମେ ପାଣି ଯଦି ଆର୍ଦ୍ରତା ରହିବା ଦରକାର, ଟିକେ ସୂକ୍ଷ୍ମ ରହିବା ଦରକାର, ତାହେଲେ ଯାଇକି ଆମେ ଗଛକୁ ଉପାଡ଼ି ପାରିବା କିମ୍ବା ମେସିନ୍ ସାହାଯ୍ୟରେ ତାକୁ ଦମନ କରିପାରିବା। ଥାର୍ଡ଼ ହେଲା ଆମର ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତି ଦ୍ୱାରା ଉପକାରିତା କ'ଣ? ପ୍ରତିକୂଳ ମୃତ୍ତିକା ଏବଂ ଜଳବାୟୁ ଥିବା ଅଞ୍ଚଳରେ ଏହି ପଦ୍ଧତି ଦ୍ୱାରା ତୃଣଙ୍କ ଦମନ କରିହୁଏ, ଯେଉଁଠି ସବୁ ଠିକ୍ ଅଛି, ମୃତ୍ତିକା ପରିସ୍ଥିତି ଠିକ୍ ଅଛି, ଜଳବାୟୁ ଅଞ୍ଚଳ ଥିବା ଅଞ୍ଚଳରେ ପଦ୍ଧତି ଦ୍ୱାରା ତୃଣଙ୍କ ଦମନ କରାହୁଏ। ଏହି କେତେକ ରାସାୟନିକ ତୃଣକ ବାହାରିବା ପୂର୍ବରୁ ବ୍ୟବହାର କରାଯାଇ ଜମିକୁ ତୃଣକ ମୁକ୍ତ କରିହୁଏ, ମାନେ ମଞ୍ଜିରୁ ତୃଣଙ୍କ ଅଙ୍କୁରିତ ହେବା ପୂର୍ବରୁ ଏମିତି କିଛିଟା ରସାୟନ ଅଛି ଯେଉଁଟାକୁ ଆମେ ତୃଣଙ୍କ ଦମନ କରିପାରିବା। ଏହି ସମୟ ଏହା ସମସ୍ତ ପ୍ରକାର ଫସଲ ପାଇଁ ଉପଯୋଗୀ। ଏହି ପଦ୍ଧତି ଦ୍ୱାରା କେବଳ ତୃଣକକୁ ଲକ୍ଷ୍ୟ କରି ତା'ର ଦମନ କରିହୁଏ। କେତେକ
बहुवर्ष तृणक नियंत्रण हो पारती एमर बहुवर्ष तृणक को आम दमन रासायनिक पद्धति द्वारा अपकारिता भी अच्छी यही पद्धति द्वारा परिवेश प्रदूषित होता है। यह मृत्तिका स्वास्थ्य और गुणवत्ता को हानि करे। बेले बेले औषध गुड़िक अवशेष मुख्य फसल उपरे रही जाए जहाँकि क्षतिकारक माने आम जो औषध पकाऊे आम तृणक सेना पकाऊे किंतु आम फसल उपरे किसी पड़ जाए सेटा आम जिते मार्केट रे बिका हुए से अवशेष रही जाए कि मुख्य फसल उपरे अवशेष रही जाए किसी मात्रा रही जाए तो सेटा आम स्वास्थ्य प्रति क्षतिकारक। औषध सिंचन समय सावधानता आवश्यक। केतक औषध गुड़िक अधिक मूल्य होता है तो एथेरे आमर अपकारिता कौन रहुची ना आमे किछटा मेडिसिन किनिबा पई बहुत तार मूल्य रहुची। तापरे हला औषधर ठीक जदि व्यवहार न करिबा ताले आम स्वास्थ्य प्रति तार हानिकारक होइथाय। तापरे मृत्तिकार स्वास्थ्य और गुणवत्ता को भी मध्य हानि करे कारण बारंबार जदि आमे मेडिसिन यूज करिबा ताले माटीर जो गुण रहिची माटीर गुण ह्रास पाइब। तापरे हला लास्ट आमर जैविक पद्धति उपकारिता हला परिवेश उपयोगी तापरे सहज स्वल्प व्यय। तापरे अपकारिता हला ए पद्धति अधिक समय पर्यवेक्षण आवश्यकता करिथाय। केतक बहुवर्षीय और क्षतिकारक तृणक दमन होइपारे नाही हला। आम यदि जैविक पद्धति व्यवहार करवा माने को गोटे जीव को लगाइबा जोटा जाकि तृणकर क्षति कर और नियंत्रण आणव किंतु ता जो पद्धति बहुत समय लगे हला। माने गोटे जदि आम कीट को लगैबा से कीटटा गोटे तृणकर क्षति कर से कीटटा केते मात्रा रे क्षति कर कि आम जमीर पूरा तृणकर संख्या कमी जीव तो तार मात्रा बहुत कम रुहे आ बहुत समय मध्य लगे तो से अपकारिता रे बहुवर्षीय क्षतिकारक तृणक दमन हो पारे ना जैविक।